ଜୟ ଜଗନ୍ନାଥ ଶିଶୁ ଭାଇ ଭଉଣୀମାନେ, ମୁଁ ଆଜି ତୁମମାନଙ୍କୁ ଗୋଟେ କାହାଣୀଟିଏ କହିବାକୁ ଯାଉଛି। କାହାଣୀର ନାମ ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା। ଗୋଟିଏ ଗାଁରେ ଜଣେ ଚାଷୀ ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥାନ୍ତି। ତାଙ୍କର ଗୋଟିଏ ଚାଷ ଜମି ଥାଏ, କିନ୍ତୁ ଚାଷ ଜମିରୁ ସେ ଯାହା ପାଆନ୍ତି, ବର୍ଷ ଯାକ ସେଥିରେ ଚଳିପାରନ୍ତି ନାହିଁ। ସେ ଥରେ ଚିନ୍ତା କଲେ, କୁକୁଡ଼ାଟି ଆଣିମି ଏବଂ ଅଣ୍ଡା ବିକ୍ରି କରି ଚଳିବି। ତାଙ୍କ ଅଗଣାରେ କୁକୁଡ଼ା ପାଇଁ ଗୋଟିଏ ଘର ତିଆରି କଲେ ଏବଂ ତାକୁ ନେଇକି ସେଠି ରଖିଲେ। ତା ପରଦିନ ଭୋର ସମୟ ଯେତେବେଳେ ଚାଷୀ ଏବଂ ତାଙ୍କ ସ୍ତ୍ରୀ ଯାଇକି କୁକୁଡ଼ା ଘର ଭିତରକୁ ଦେଖନ୍ତେ, ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇଗଲେ। କୁକୁଡ଼ା ଗୋଟିଏ ସୁନା ଅଣ୍ଡା ଦେଇଛି। ତାଙ୍କ ଖୁସି କହିଲେ ନ ସରେ। ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ଖୁସି ହୋଇଗଲେ। ଏହାପରେ ଅଣ୍ଡାଟିକୁ ନେଇ ବଣିଆ ଦୋକାନକୁ ଗଲେ ଏବଂ ସେଠାରେ ଉଚିତ ମୂଲ୍ୟରେ ବଦଳାଇ ନିଜ ପରିବାର ପ୍ରତିପୋଷଣ କଲେ। ତାଙ୍କ ପରିସ୍ଥିତିରେ ସୁଧାର ଆସିବାକୁ ଲାଗିଲା। ସେ ଖୁବ୍ ଖୁସିରେ ଚଳିବାକୁ ଲାଗିଲେ। କିନ୍ତୁ ଚାଷୀଙ୍କ ପତ୍ନୀ ଲୋଭୀ ପ୍ରକୃତିର ଥିଲେ। ସେ ଚାଷୀଙ୍କୁ କହିଲେ, ଆମେ ପ୍ରତିଦିନ ଏମିତି ଗୋଟିଏ ଗୋଟିଏ ଅଣ୍ଡା ବିକିବା ଅପେକ୍ଷା ଆମେ କୁକୁଡ଼ାକୁ ମାରିଦେବା, ତା ପେଟରେ ଥିବା ସବୁଯାକ ଅଣ୍ଡା ବାହାର କରି ଏକାଥରେ ବିକିଦେଇ ଆମେ ଧନୀ ହୋଇଯିବା। କଥାଟା ଚାଷୀଙ୍କ ମନକୁ ଠିକ୍ ପାଇଲା। ସେ କୁକୁଡ଼ା ଘର ଭିତରୁ କୁକୁଡ଼ାକୁ ନେଇ ଆସିଲେ ଏବଂ ଗୋଟେ ଧାରୁଆ ଅସ୍ତ୍ର ନେଇ ତା ପେଟକୁ ଚିରିଦେଲେ। କିନ୍ତୁ ଦୁଃଖର କଥା, ରକ୍ତ ମାଂସ ଛଡ଼ା କୁକୁଡ଼ା ପେଟରୁ ଆଉ କିଛି ବାହାରିଲା ନାହିଁ। ଲୋଭରେ ପଡ଼ି ସୁନା ଅଣ୍ଡା ଦେଇଥିବା କୁକୁଡ଼ାକୁ ମାରି ଦେଇଥିବାରୁ ଦୁହେଁ ଖୁବ୍ ମନ ଦୁଃଖ କଲେ ଏବଂ ପୁଣି ପୂର୍ବ ଭଳି ଗରିବ ଅବସ୍ଥାରେ ଚଳିଲେ। ଦେଖିଲେ ତ ଶିଶୁ ଭାଇ ଭଉଣୀମାନେ, କିଭଳି ଭାବରେ ଦୁହେଁ ଅତି ଲୋଭ କରିଥିବାରୁ ହଇରାଣରେ ପଡ଼ିଲେ। ଆମେ ଏମିତି କେବେ ବି ଲୋଭ କରିବା ନାହିଁ।